Mango Pur, au com Mango. Accident, suicide, na pre-plan murder. षडयंत्र करी मारिदेले कि गांगोपुर थाना अधिकारीको देवकुमार गमाङ्गको मृत्युको नै बढुछि सस्पेन्स कहीँकि आगौ नाही तदन्त स्टार पुलिस अफिसर कि गत 25 तारिख मध्याह्नरे घरे थिले गांगोपुर थाना अधिकारी देवकुमार गमाङ्ग साङ्गरे मा भी थिले देवकुमारको माङ्ग कहिबा कथा कान्धरे स्टार लागिथिबा दुई पुलिस अधिकारी घरको आसिथिले ଉଭୟ ଦେବକୁମାରଙ୍କ ସହ ଡାଇନିଂ ଟେବୁଲରେ କିଛି ସମୟ ଆଲୋଚନା କଲେ କେଇ ମିନିଟ୍ ପରେ ବନ୍ଧୁକରୁ ଗୁଳି ଫୁଟିବାର ଶବ୍ଦ ଶୁଭିଥିଲା ଦେଖିଲା ବେଳକୁ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଛି କିଛି ନା କିଛି ଗଠେଇଲେ ପରେ ଲାଗୁଛି ମୁଇଁ ଥିଲାବେଳେ ମୋର ଛିଡ଼ା ଜୀବନ ଥିଲା ମୁଇଁ ଟିକେ 5 ମିନିଟ୍ ଘୁଞ୍ଚିଲା ବେଳେ ମୋର ପିଲାର ଜୀବନ କାହିଁକି ପଳାଇଲା ପାରିବ କି ସେମିତି କେବେ ହେଇପାରିବ କି ସେଇଟା ନିଜେ ନିଜେ ହେଇପାରିବ କି ଘଟଣା ଦିନ ଭଞ୍ଜନଗର ଏସ୍ଡିପିଓ ସୁଭ୍ରାଂଶୁ ଶେଖର ମିଶ୍ର ଏବଂ ଭଞ୍ଜନଗର ଆଇଆଇସି ଧୀରେଶ ଦାସ କୌଣସି କାରଣରୁ ଗାଙ୍ଗପୁର ଥାନାକୁ ଯାଇଥିଲେ ଏବେ ବଡ଼ ପ୍ରଶ୍ନ ପ୍ରଶ୍ନ ନମ୍ବର 1 ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁରେ କେତେ ଆଗେଇଛି ତଦନ୍ତ ଯାଞ୍ଚ ହୋଇଛି କି ସିସିଟିଭି ଫୁଟେଜ୍ କାହାକୁ ପଚରାଉଚରା କରିଛି କି ପୁଲିସ ପ୍ରଶ୍ନ ନମ୍ବର 2 ଦେବକୁମାରଙ୍କ ମାଙ୍କ ଅଭିଯୋଗ ଅନୁସାରେ ଘଟଣା ଦିନ ଦୁଇ ଜଣ ଷ୍ଟାର ଲୋକ ଅଫିସର ତାଙ୍କ ଘରକୁ ଆସିଥିଲେ ବଡ଼ ପ୍ରଶ୍ନ ସେମାନେ କିଏ କାହିଁକି ଆସିଥିଲେ ଦେବକୁମାରଙ୍କ ଘରକୁ ପ୍ରଶ୍ନ ନମ୍ବର 3 ସାଦା ପୋଷାକରେ ଥିଲେ ଦେବକୁମାରଙ୍କ ମାଙ୍କ ତାଙ୍କ ସର୍ଭିସ ରିଭର୍ବଲ୍ କେଉଁଠାରେ ଥିଲା ଯଦି ୟୁନିଫର୍ମରେ ନଥିଲେ ତାହେଲେ ବନ୍ଧୁକ କେଉଁଠୁ ଆସିଲା କେମିତି ଗୁଳିଯାଇ ବାଜିଲା ତାଙ୍କ ଜଙ୍ଘରେ ପ୍ରଶ୍ନ ନମ୍ବର 4 ଯେଉଁ ଦୁଇ ଜଣ ପୋଲିସ ବାବୁ ସେଠାରେ ଉପସ୍ଥିତ ଥିଲେ ସେମାନେ କରୁଥିଲେ କ'ଣ ସେମାନଙ୍କ ସହ କିଛି ଘଟଣା ଘଟିଥିଲା କି ପ୍ରଶ୍ନ ନମ୍ବର 5 ଏସ୍ପି କହୁଛନ୍ତି ମାନସିକ ଦୁଶ୍ଚିନ୍ତାରେ ଥିଲେ ଦେବକୁମାରଙ୍କ ମାଙ୍ଗ कई वर्ष रे किसी मानसिक दुश्चिंता रे एमती एबे आसिला हमें पाखरे जो तदंत रे कि दुश्चिंता रे थिले बाकी अबे और जो फर्दर डिटेल्स अछि से तदंत से जना पड़िबो देवकुमार 4 रु 5 मास तळे गांगोपुर आसिथिले एसपी केमिति जानिले से दीर्घ दिन धरी मानसिक दुश्चिंता रे थिले प्रश्न नंबर 6 जदि एहा एक दुर्घटना ताहले मानसिक दुश्चिंता रो थ्योरी काहे कि कहउछंती एसपी जदि आत्महत्या कोण कारण ଆଉ ଯଦି ହତ୍ୟା କିଏ ସେ ହତ୍ୟାକାରୀ ତେବେ ସେଦିନ ଥାନାକୁ ଯାଇଥିବା ଭଞ୍ଜନଗର ଏସ୍ଡିପି ଏବଂ ଆଇଆଇସି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଯାହାକୁ ନେଇ ସନ୍ଦେହ ବଢୁଛି ଏବେ ବଡ ପ୍ରଶ୍ନ ନିରପେକ୍ଷ ତଦନ୍ତ ହେବ ନା ମିଳିମିଶି ଚାପି ଦେବେ ଭଞ୍ଜନଗରରୁ ଧନଞ୍ଜୟ ଆସିକାରୁ କ୍ଷୀରୋଦଙ୍କ ସହ ରାୟଗଡ଼ାରୁ ମୃତ୍ୟୁଞ୍ଜୟଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍